सोफा का तकिया कवर, सोफा का तकिया कवर। बेबी का न्यू खिलौना, बेबी का न्यू खिलौना। देखो प्रिसा का खिलौना କେମିତି ଲାଗୁଛି ପ୍ରିସାର ଖେଳନା ଗୁଡ଼ାକ। ଏଗୁଡ଼ା ହେଉଛି ସୋଫା ସେଟ୍ର ତକିଆ କଭର ଗୁଡ଼ା। 4-5-6 ପିସ୍ ଅଛି। ବହୁତ ସୁନ୍ଦର ଅଛନ୍ତି, ବ୍ଲୁ କଲର୍ର ଏଇଟା। ଆଉ ଏଇଟା ଗୋଟେ ବ୍ୟାଗ୍ ଗୋଟେ ଅର୍ଡ଼ର କରାହେଇଥିଲା, ଏଇଟା ବି ଆସିଯାଇଛି, ଆଜି ପହଞ୍ଚିଛି। ଏଗୁଡ଼ା ହେଉଛି ଦାମ୍ ହେଉଛି କେତେ? 282। ଏଇ ସୋଫା ସେଟ୍ର ତକିଆ କଭର ଗୁଡ଼ା ହେଉଛି ଦାମ୍ ହେଉଛି। ଆଉ ଏ ବ୍ୟାଗ୍ଟାର ଦାମ ହେଉଛି 315। ଏଇଟା ଗୋଟେ ଛୋଟିଆ ବ୍ୟାଗ୍ଟା ଅର୍ଡ଼ର କରାହେଉଛି। ପଛପଟ ପଛ ବ୍ୟାଗ୍ଟା ୟେଲୋ କଲର୍ ଅଛି ଆଉ ବ୍ଲାକ୍ କଲର୍ର ଗୋଲ୍ଡେନ୍ର ଜୁଏଲେରୀ ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି, ଏଇଟା କାଲି ପହଞ୍ଚି ଯାଇଛି। ଆଉ ଏଟାର କାନଫୁଲ ବି ଅଛି, ଇୟରିଂ ବି ତାର ସହିତ ଅଛି। ଏଟାର ଦାମ ହେଉଛି 255। ଦେଖ କେତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଛି। ଏଇଟା ମୋର ଦିଅରର ସାଙ୍ଗର ମ୍ୟାରେଜ୍ ପାର୍ଟିରେ ପିନ୍ଧିକି ଯିବି, ସେଥିପାଇଁ ଅର୍ଡ଼ର କରିଥିଲି। ଭଲ ଲାଗୁଛି। ସୁନ୍ଦର ଲାଗୁଛି।